ଗଜପତିରେ ଶବକୁ ନେଇ ଡ୍ରାମା ଗତକାଲି ବିଳମ୍ବିତ ରାତିରେ ରାମଗିରି ଅଞ୍ଚଳର ଜଣେ ଯୁବକ ଗୁରୁତର ହୋଇଥିଲେ ରାମଗିରି ଚିକିତ୍ସା କେନ୍ଦ୍ରରୁ ମୁଖ୍ୟ ଡାକ୍ତରଖାନା ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା ତେବେ ନିୟମ ଅନୁସାରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ଦେବା କଥା କିନ୍ତୁ ପରିବାର ଲୋକ ଷ୍ଟେଚରରେ ମୃତଦେହ ନେଇ ପ୍ରଥମେ ବାଇକ୍ ଓ ପରେ କାର୍ରେ ନେବାକୁ ଚେଷ୍ଟା କରୁଥିଲେ କିନ୍ତୁ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ଓ ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତିବାଦ କରିବାରୁ